हाय सांग मैंने आज आम जाऊँ माँ उग्रतारा मंदिर बुलाया आसतु बुलवा आउ बुलवार मजा नवा ए बुलवार मध्य गोटे रहस्य अच्छे एत सब आयोजन केमी जान जो सुभद्रा योजना टंका मिलला समस्त गर्लफ्रेंड को 5,000 टका लेखा मिली गर्लफ्रेंड मान ठार 2,000 टका लेखा कलेक्शन कर पलि आज माँ उग्रतारा मंदिर बुली किसी एंजय हो देख लो मागु निशा भाई मोर हस हस झरी पड़ुची किछि होउची तोर कण किछि होउनी तोर कण किछि होउनी तोर कण किछि होउनी तोर कण किछि होउनी चलो बुलवा जहाँ कह भाई ओह प्राकृतिक परिवेश पूरा नांगा पूरा एक नंबर पहाड़ सांगू से बादल ओह मन कुआड़े कि बढ़िया लगला कि मजा आसीगला गर्लफ्रेंड मैंने जो 2,000 टका लेखा देते तार पैसा पूरा वसूल होगा जहाँ सुभद्रा टंका एमती सेमती टंका नुह पूरा खोद झाड़ बुआ धन गर्लफ्रेंड मैंने पाई क्या टंका सब सी सब आमरी टंका आम टैक्स देलु गर्लफ्रेंड मैंने पाइले चलो बुली जा माँ उग्रतारा मंदिर गाड़ी पूरा बर्तमान 80 स्पीड चलती सामनार भ्यू ओह मन तो किणी नौची भाई मोर गाड़ी भल चलू अति सुंदर ओ नाच होउची कि नाच लो भाई रो हसटा तो पूरा एक नंबर पूरा 1,00,000 टका कि हस हस झरी पड़ुची बोपालो ए भाई भाई ए संस्था चल बर्तमान आम पहुँची जाइए माँ उग्रतारा मंदिर निकट आम बर्तमान अपेक्षा करूँ आमर जड़े जी भाई दायित्व नहीं आम अध घंटा है ठिया हेलुँ सी आसी पहुँची ना आम सब दायित्व बाटी दे भाई टे बढ़िया परिश्रम तो परिश्रम करके आसला लेट हो भाई मैंने सब तांकरी विषय ही कहते देखा जाऊ केतल भाई आसुँच ए भाई पूरा भद्र भाषा कहते भाई आम बर्तमान आसवे अपेक्षा देखो बर्तमान उग्रतारा मंदिर पहुँची जाइए माँ ये गेट अति सुंदर भाव सजा अति सुंदर भाव कारुकार्य करा ए भाई पूरा पोज रे ठिया बाइट देवाई ओह हाय सांग मैंने आज आम आसु माँ उग्रतारा मंदिर आमर सब स्टाफ मैंने आसटी भोजीर आयोजन कराई बहुत मजा करिया एंजॉय करिया हाय आसतु जो भाई की आम अपेक्षा करते से भाई लास्ट को आसीगले ताको समस्ते देखी पूरा माने हाथ टेकी दौरान
ତାଙ୍କୁ ସମସ୍ତେ ଦେଖି ବର୍ତ୍ତମାନ ତାଙ୍କ ଗାଡ଼ି ପାଖକୁ ଦୌଡ଼ିଲେ। ଭାଇ କ'ଣ ସବୁ ଆଣିଛନ୍ତି ବ୍ୟାଗ୍ରେ? ବର୍ତ୍ତମାନ ଆମେ ସବୁ ତ ଆୟୋଜନ ହେଇଗଲା। ଏଇଠୁ ଆମେ ହାଣ୍ଡି କୁଣ୍ଡେଇ ଗ୍ୟାସ୍ ସବୁ ନେଇକି ଯାଇ ରୋଷେଇବାସ କରିବା। ଆଚ୍ଛା, ଏଇଠୁ ତ ସବୁ ଯିବ ଆଉ ଭାଇଙ୍କ ପାଖରୁ ଆଉ। ରେଡ଼ି। ଜାଗାଟା ପୁରା ମସ୍ତ ହେଇଛି। ଦେଖନ୍ତୁ ଚୁଙ୍ଗୁଡ଼ି ଆସିଯାଇଛି ବର୍ତ୍ତମାନ। ଚୁଙ୍ଗୁଡ଼ି ହେବ। ଭାଇମାନେ ସବୁ କଟାକଟି ବ୍ୟସ୍ତ। ପରିବା ପତ୍ର ସବୁ କଟାକଟି ଚାଲିଛି। ସବୁ ଆୟୋଜନ ଚାଲିଛି। ଇଏ ଆମର ରଞ୍ଜନ ଭାଇ। ଚୁଙ୍ଗୁଡ଼ି ବଛା ଚାଲିଛି ବର୍ତ୍ତମାନ। ଚୁଙ୍ଗୁଡ଼ି କେତେ? ବଡ଼ ବଡ଼ ପୁରା ମାନେ ଚିଲିକା ଚୁଙ୍ଗୁଡ଼ି। କେତେ ରେଟ୍ କେତେ ଅଛି ଚୁଙ୍ଗୁଡ଼ି? ଭାଇନା ଇଆଡ଼ ନା ଚୁଙ୍ଗୁଡ଼ି କେତେ ଅଛି? ପୁରା ସାଇଜ ବଡ଼ ଅଛି। 490 ଟଙ୍କା 300 ହେବ କିଲେ ଦିଅ। ମାନେ ଟେଷ୍ଟ କେମିତି ହେଉଛି ଦେଖାଯାଉ। ରୋଷେଇ ତ ହେବ। ଟେଷ୍ଟ ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଜଣାପଡ଼ିବ। ଚୁଙ୍ଗୁଡ଼ି ସବୁ ଦେଖ ବଡ଼ ବଡ଼ ଚୁଙ୍ଗୁଡ଼ି। ଭାଇ ପୁରା ମାପିକି ଦେଖେଇ ଦେଉଛନ୍ତି। ବଡ଼ ଚୁଙ୍ଗୁଡ଼ି ନିଶ କେଡ଼େ କେଡ଼େ ବୋପାଲୋ। ଆଚ୍ଛା ଆଚ୍ଛା, ହଉ ଚାଲୁ। ବର୍ତ୍ତମାନ ଚୁଙ୍ଗୁଡ଼ି ଭଜା ଆରମ୍ଭ ହେଇଯାଇଛି। ଆମର ରଞ୍ଜନ ଭାଇ ଯିଏ ସିଏ ସବୁ ମାନେ ରୋଷେଇବାସ ସବୁ ମାନେ ଭଲ କରନ୍ତି। ସିଏ ବର୍ତ୍ତମାନ ସବୁ ଥିରେ ତାଙ୍କର ହାତ ସ୍ପିଡ଼ କରିଦେଇଛନ୍ତି। ଚୁଙ୍ଗୁଡ଼ି ମଟନ ସେପଟେ ମଟନ ବଇଛି। ଏଇ ଯେଉଁ ଘୋଡ଼ା ହେଇଛି ଏମିତି ମଟନ ହେଇଛି। ଭାଇ ବର୍ତ୍ତମାନ କହିଲେ ଓ ମଟନ ବି ଅଧା ଅଧି ହେଇଗଲାଣି। ପୁରା ଟେଷ୍ଟି। ଆଚ୍ଛା, ୱାଓ। ଦେଖୁଛନ୍ତି ତ କେମିତି ଦେଖାଯାଉଛି। ଏପଟେ ଭାଇମାନେ ଭାତରୁ ପେଜ ଗାଳୁଛନ୍ତି। ଯାହା ହଉ ମାନେ ପୁରା ମାନେ ଦେଶୀ ଷ୍ଟାଇଲ। ମାନେ ପତ୍ରରେ ହାତ ତାତିଯିବ ବୋଲି ପତ୍ରରେ ପୁରା ପାଣି ମାନେ ପେଜ ଗଳା ହେଉଛି। ଭାଇ ପୁରା ଟ୍ୟାଲେଣ୍ଟେଡ୍ ଅଛି। ଇରେ ଭାଇ ଜରି ଅଖା ନେଇ ଆଇଲେଣି କ'ଣ କରିବେ? ଜରି ଅଖା ତାତି ଯାଉଛି ତ, ପତ୍ର ତାତିଗଲା। ତେଣୁକରି ଆଉ ଟିକେ ବୁଦ୍ଧି ଖର୍ଚ୍ଚ କଲେ। ବୁଦ୍ଧି ମାନିବାକୁ ପଡ଼ିବ। ଯେତେ ହେଲେ ବି ଆମ ସାଙ୍ଗ ସବୁ। ଭାଇ ମଟନ ଆଳୁ ପଡ଼ିଗଲା। ମଟନ ବରାବର ତ ଅଲଗା ପ୍ରକାର। ଚୁଙ୍ଗୁଡ଼ି ଘଣ୍ଟା ଘଣ୍ଟି ଚାଲିଛି। ଝାଳ ଆସିଗଲାଣି। ଆପଣମାନଙ୍କୁ ଆସିଲାଣି ନା ନାଇଁ? ଯାହା କୁହ ପୁରା ନାଙ୍ଗା। ମସଲା ପକେଇ ଦେଇଛ? ଚୁଙ୍ଗୁଡ଼ି କି ମଟନ ଘରୁ କରି ନେଇଥିଲ ମସଲା ଆଉ ଅରୁଆ ଭାତ କଷିକି ପୁରା ବାଡ଼େଇକି ଖାଇବ। ତାପରେ ଗାମୁଛା ପାରି ଦେଇକି ଗଛ ମୂଳେ ଶୋଇବ। ଦେଖିନି। ରେଡି। ମଟନ ପୁରା ରେଡି। ମଟନ ହେଇଗଲାଣି। ପୁରା ଗ୍ରେଭି ଦେଖୁଛନ୍ତି ତ? ଭାଇ ପୁରା ଆମକୁ ରୋଷେଇରେ ପୁରା 1 ନମ୍ବର। ବାହାଘରିଆ ରୋଷେଇ କରିଦେବେ ସେ। ମଟନ ପିସ୍ ଦେଖନ୍ତୁ କେଡ଼େ କେଡ଼େ ସାଇଜ। ଆଉ ଦେଖନ୍ତୁ ସାଇଜ ଦେଖୁଛନ୍ତି ତ? ଭାଇ ଦେଖ ମଟନ ପିସ୍ ଦେଖ ପୁରା ଅଲଗା ପ୍ରକାର। ପୁରା ଚିଙ୍ଗୁଡ଼ି ବର୍ତ୍ତମାନ ହେଇଗଲା। ମସଲା ମସଲା ଦିଆ ହେଇକି ପୁରା ରେଡ଼ି କରାହେଇଗଲା। ଦେଖ ଭାଇ ପକେଟ୍ ଜୁମ୍ କର, ପାଖକୁ ଆଣ ଟିକେ। ଏଇରେ ବାପା ଏଡ଼େ ଏଡ଼େ ଚୁଙ୍ଗୁଡ଼ି
ସାବୁନ ଗୋଟେ ସର୍ଫ ଗୋଟେ ଏଟା କଣ ଫଡ଼ ଫଡ଼ ହଉଛି? ପାଟିରେ ଲାଳ ଆସିଯାଉଛି। ଓ ୱାଓ, ତାକୁ ଗୋଟା ଥର ଫଡ଼। ଓହୋ, ପାଖକୁ ଆଣ ଟିକେ, ପାଖକୁ ଟିକେ ଆଣ, ଭିଡ଼ିଓ ପୁରା ଜୁମ୍ କର। ପୁରା ଜୁମ୍। ପୁରା ଅଲଗା ପ୍ରକାର। ଆଜି ପୁରା ବାପାରେ ଖାଇବା ଷ୍ଟାର୍ଟ ହେଇଗଲା। ରୋଷେଇ ସରୁ ସରୁ ଏଠି ଆମର ଖାଇବା ଷ୍ଟାର୍ଟ ହେଇଗଲା। ସମସ୍ତେ ବର୍ତ୍ତମାନ ଚିକେନ୍ ଆଣି ପକାଇ ଖାଇବାରେ ବ୍ୟସ୍ତ। ଓହ, ଇଏ ଆମର ଭାଇ, ସବୁ ଭାଇ ଖାଇବା ରେଡ଼ି ରେଡ଼ି। ରଞ୍ଜନ ଭାଇ ଖାଉଛନ୍ତି, ଏଠି ଭାଇମାନେ ବି ସବୁ ଖାଉଛନ୍ତି। ଇଏ ଭାଇ ରସିଦ ବର୍ତ୍ତମାନ ପିଣ୍ଡିରେ ଯେଉଁ ବସିଥିଲୁ, ସେ ପିଣ୍ଡି ବାବଦରେ 100 ଟଙ୍କା ନେବେ ବୋଲି ରସିଦ ନେଇ ପଳେଇ ଆଇଲେ। ସମସ୍ତେ କହୁଛନ୍ତି ଖାଇବା ପୁରା 1 ନମ୍ବର, ପୁରା ବୋବାଲ, ଫୁଲ୍ ବୋବାର। ଯାହା ହଉ, ସବୁ ଭାଇ ବର୍ତ୍ତମାନ ଖାଉଛନ୍ତି ସାଲଡ଼, ଭାତ, ମଟନ, ଚିଙ୍ଗୁଡ଼ି। ୱାହ, ପୁରା ମଜା ଆସିଗଲା ଆଉ। ଭାଇ ମୋର ପାଣି ପିଉଛି। ତମର ଆଉ କିଛି ନାହିଁ, ସେ ବିଜୟ ମତେ ଲାଗିଛି। ଗୋଟେ ଚଲତି ଗୋଟେ ଫାଇନାଲି ସବୁ ଲୋକ ଖାଇସାରିଲେଣି। 2 ଜଣ ଭାଇ ଖାଉଛନ୍ତି ବର୍ତ୍ତମାନ। ତା ଗାଁ ଦେବ ତମେ ଲାଗିଛି ଟେକିକି ନେଇକି। 2-4 ଜଣ ଖାଉଛନ୍ତି, ଆଉ ପ୍ରାୟ ସବୁ ଖାଇସାରିଲେଣି। ଫାଇନାଲି ଆମ ଭୋଜି ସରିଗଲା। ସାମାନ୍ୟ ହାଇ କହିଦିଅ। ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ। କୋ ଟିକେ थैंक यू विश्व भाई, थैंक यू थैंक यू विश्व भाई। दीपक भाई भी कुह। दीपक भाई जिंदाबाद। जब तक सूरज जब तक सूरज चांद रहेगा, दीपक तेरा नाम रहेगा। लाइक शेयर सब्सक्राइब, लाइक शेयर एंड सब्सक्राइब प्लीज दीपक भाई। जय जगन्नाथ। ଏବେ ଆମେ ଜୟ ଜଗନ୍ନାଥ କହି ବାହାରିଲୁ ମଙ୍ଗଳା ଯୋଡ଼ି, ଯେଉଁଠି ପକ୍ଷୀମାନଙ୍କର ସମାଗମ ହୁଏ। ଚିଲିକା ପକ୍ଷୀ ତ ବେଶୀ ନାହାନ୍ତି, କିନ୍ତୁ ନୌକା ବିହାର ଟିକେ ହେଇଗଲା, ମଜା ଲାଗିଗଲା ଆଉ। या ୱାଓ, ଅତି ସୁନ୍ଦର, ଏତେ ସୁନ୍ଦର ନୌକା ବିହାର ଥିଲା। ପକ୍ଷୀ ସିନା ନଥିଲେ, କିନ୍ତୁ ମଜା ଆସିଗଲା। ଯେତିକି ଛୋଟ ଛୋଟ ପକ୍ଷୀ ଥିଲେ, ଯାହା ବି ଥିଲେ, ପୁରା ମଜା ଆସିଗଲା। ଶେଷରେ ଆସନ୍ତୁ ଗୋଟେ ଛୋଟିଆ ଡ୍ୟାନ୍ସ ଦେଖିଦେବା ଆଉ ଏନ୍ଜୟ କରିବା। मन माने ना मन बुझे ना तोते देखी बापाई थरे खोजे बाहाना।